କାଟୁଛନ୍ତି କେଉଁ ଛୁରୀରେ ଦେଖ, ସକାଳେ ଦେଖିପାରୁଥିବେ। ରାବଣ ଅସୁର ଭଳିଆ ଖାଉଛନ୍ତି। ବିଟି ଓଡ଼ିଆ ବ୍ଲଗର। ଆଜିର ଏଇ ବ୍ଲଗଟା ହେଉଛି ଆମର ଯେଉଁ ଭାଇ ଲାପଟପ୍ କିଣିଲେ ଆସସ୍ର, ସେଇ ଖୁସିରେ ଭୋଜି ଦେଉଛନ୍ତି। ଯିଏ ତାଙ୍କ ପାଖକୁ, ଦେଖିବା କ'ଣ କରୁଛନ୍ତି। ଏଇଟା ଆମ ଭାଇ ବସିଛନ୍ତି, ଲାପଟପ୍ କିଣିଛନ୍ତି ଯେଉଁ ଖୁସିରେ। ମୁଁ ଦେଖ, ଲାପଟପ୍ ଦେଖୁଛନ୍ତି। ଏଇ ଭାଇ ତ ଆମର କ'ଣ କରୁଛନ୍ତି? ପିଆଜ କାହିଁ ଟିକେ ଛୋଟ ଦେଲ, ଟିକେ ଛୋଟ ଦେଲ, ଟିକେ ଅନେଇ ଦେଲ ଟିକେ। ଖୁସିରେ ବର୍ତ୍ତମାନ ଦେଉଛନ୍ତି କ'ଣ ଭୋଜି। ବର୍ତ୍ତମାନ କଟାକଟି ଚାଲିଛି ଏପଟେ। ବର୍ତ୍ତମାନ ଆମର ଭାତ, ଏଇଟା କ'ଣ ଡାଲି? ହଁ, ଡାଲି ବସିଛି। କାଟୁଛନ୍ତି କେଉଁ ଛୁରୀରେ ଦେଖ, ଛୁରୀ ନାହିଁ, ପିଆଜ କଟ। ଏତେ ପିଆଜ କିଏ ହସ। କାଟିବ ତ ଯୋଉଥିରେ ହେଲେ, ଦେଖ କଟୁଛି ନା ନାଇଁ କୁହ। ଏଇ ଭାଇ ତ ଆମର ଖାଲି ଟୋକି ବାଉଳରେ ପଡ଼ିଛନ୍ତି। ଯିଏ ହେବ ଦି ଦିଟା ଚେରି ପକେଇକି ବସିଛନ୍ତି। ମୁହଁ ପାଇଁ ଟିକେ କହିଥାନ୍ତେ, ଭାଷା ଲଗେଇ ହେବନି, ଟିକେ ଲାଜ ଲାଗୁଛି ଭାଷା କହିବାକୁ। ଫାଇନାଲି ଆମର ଛତୁ କଟା ସରିଗଲା। ଏବେ କିଏ ତ ନାହାନ୍ତି, ଯିଏ ତ ଦେବା ଲୋକ ସିଏ ବୁଲୁଛି। ମୁଁ ଏଠି ଛତୁ କାଟିକି କାମ ସାରିକି ପକେଇଛି। ଆଉ ଦେଖୁଥିବେ ତମେ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆହୁରି ମଜା ହେବ ପୁରା। ଆମର ମାଛ ସଫାଳିକି ଦେଖିପାରୁଥିବେ, ମାଛ ସଫା କରୁଛନ୍ତି। ବହୁତ ପରିଶ୍ରମ କଲେଣି ଭାଇ ଆମର, ମାଛ ସଫା କରୁଛନ୍ତି ବର୍ତ୍ତମାନ। ତ ପୁରା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ଲାଗିବ ଆହୁରି। ୟାଙ୍କୁ ତ ବହୁତ କୁମୁନ୍ତିଆ ଲାଗୁଥିବ ଏଇନେ। ଆହା, କେତେ ଆରାମ ଲାଗୁଥିବ ନାଇଁ? କଣ ଆରାମ? ତୁ କଣ ଜାଣିଛୁ କହିଲୁ? ଏଇନା ହାତ ଗୁଡ଼ା ଗନ୍ଧେଇବ। ଏଇଠି ରଖିଲେ କଣ କହିଲୁ, ହଳଦୀ ଲୁଣ ଗୋଳି ରଖିଦେଲେ ମାଛ ଅଧିକ ନଷ୍ଟ ହେବନି, ଅଧିକ ସମୟ ରହିଲେ। ମୁଁ ୟା ଟିକେ ବ୍ୟସ୍ତ ରହିଯାଉ, ପୁରା ଭିଡ଼ିଓ ତ ମୁଁ ଦେଖେଇ ପାରିଲିନି। ଆଉ କିଛି ଖରାପ ଭାବନ୍ତୁନି ଭାଇ, ନେକ୍ସଟ ଭିଡ଼ିଓରେ କିଛି ନୂଆ ନେଇକି ଆସିବି ତୁମ ପାଇଁ। ଭିଡ଼ିଓ ଦେଖନ୍ତୁ। ଏ ବର୍ତ୍ତମାନ ଭାତ, ସାଲଡ଼, ଡାଲି, ମାଛ ତରକାରୀ। ଆମ ଭାଇ ବର୍ତ୍ତମାନ ମୋବାଇଲ ଘାଣ୍ଟି ଘାଣ୍ଟି କରୁଛନ୍ତି କେତେ ଖୁସିରେ ଦେଖ। ସେ ତ ଏବେ ପୁରା ଗୁ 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 ଗିଳି ଦେଉଛନ୍ତି ବର୍ତ୍ତମାନ। ଆଉ କ'ଣ କହିବ ତାକୁ? ଜୟ ଜଗନ୍ନାଥ, ରହିଲି।